ନମସ୍କାର ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତ ଆମ ଜୀବନ ଉପରେ କେମିତି ଇମ୍ପାକ୍ଟ ପକାଇଥାଏ? ବ୍ରହ୍ମ ମାନେ ଈଶ୍ୱର, ମୁହୂର୍ତ୍ତ ମାନେ ସମୟ, ଈଶ୍ୱରଙ୍କର ସମୟ, ଯିଏ ସମ୍ପୂର୍ଣ୍ଣ ସୃଷ୍ଟିକୁ ରଚନା କରିଛନ୍ତି। ତ ଏହି ସମୟରେ କିଛି ତ ଜିନିଷ ଲୁଚି ରହିଛି ନା? ଯେମିତି ଆମ ସମସ୍ତଙ୍କ ଜୀବନରେ ଆମେ ସମସ୍ତେ ଡିପ୍ରେସନ୍, ନେଗେଟିଭିଟିରେ ବଞ୍ଚୁଛୁ, ତାକୁ କେମିତି ଆମେ ପଜିଟିଭିଟିରେ ପରିଣତ କରିପାରିବା? ବ୍ରହ୍ମ ମୁହୂର୍ତ୍ତରୁ ଉଠି କିଛି ସମୟ ଧ୍ୟାନ କରନ୍ତୁ, ଦେଖିବେ ଦିନ ସାରା ଆପଣଙ୍କୁ ଥକା ଲାଗିବନି। ଆପଣଙ୍କ ଜୀବନର ଲକ୍ଷ୍ୟ ପ୍ରାପ୍ତ କରିବାରେ ଏହା ବହୁତ ସାହାଯ୍ୟ କରିବ। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କୁ ସବୁ ଜିନିଷ ପାଇଁ ଏକ୍ସଟ୍ରା ଟାଇମ୍ ମିଳିଯିବ। ଯେମିତି ଆପଣ ଦିନ ସାରା କିଛି ବି କାମ କରନ୍ତୁ, ଆପଣ ତା ପାଇଁ ପ୍ରପର୍ ପ୍ଲାନ୍ କରିପାରିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ସେହି ସମୟରେ ବାତାବରଣ ପ୍ରଦୂଷଣ ମୁକ୍ତ ଥାଏ। ଏହି ସମୟରେ ଅକ୍ସିଜେନର ମାତ୍ରା ଅଧିକ ଥାଏ। ଏହି ସମୟରେ ନୂତନ ଉର୍ଜାର ସଞ୍ଚାର ଆମ ଶରୀରରେ ହୁଏ, ଯେଉଁଥିପାଇଁ ପୁରା ଦିନ ଆମେ ଏନର୍ଜେଟିକ୍ ଥାଉ।